ମମତାଙ୍କ ଆଳୁ ବ୍ଲାକମେଲ୍ କହିଲେ ଓଡ଼ିଶାକୁ ଛାଡ଼ିବୁନି ଆଳୁ ଗାଡ଼ି। ମୁକ୍ତ ବାଣିଜ୍ୟ ଯୁଗରେ ଦେଶ ଦେଶ ଭିତରେ ନାହିଁ ବେପାର କଟକଣା, ହେଲେ ଓଡ଼ିଶାକୁ ହଟହଟା କରି ମମତା ନେଉଛନ୍ତି ସାଡିଷ୍ଟିକ୍ ପ୍ଲେଜର। ପୂର୍ବରୁ ଭଉଣୀକୁ ଭାଇ ଲେଖିଥିଲେ ଚିଠି, ଏବେ ଭାଇ ଭଉଣୀକୁ କହିବେ କି ଆଳୁ କଥା? ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନି। ଯଦି ଭାଇ କହିଥିବେ ଭଉଣୀ ଅଟକେଇଥିବେ କ'ଣ ହେଇଥିବ, କିମ୍ବା ଆଉ କିଏ ଚିଠି କ'ଣ ଲେଖିଥିବ ନା ବିଜେଡ଼ିକୁ ଛାଡ଼ିଦେବେ ମଜା ନେବାକୁ, ଲୋକଙ୍କ କଷ୍ଟରେ ଖୁସି ହେବ କି ବିଜେଡ଼ି? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ମମତାଙ୍କ ବ୍ଲାକମେଲ୍ ଆଜି ସନ୍ଧ୍ୟା 6:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।